ଧଳା ୟୁନିଫର୍ମରେ ଲାଗିଲା ଦାଗ। ଗମ୍ଭୀର ଅଭିଯୋଗରେ ଫସିଲେ ସାତ ନୌସେନା ଯବାନ। ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିବାକୁ ନେଇ ସାତ ଭାରତୀୟ ନୌସେନା ଯବାନ ଗିରଫ। ଆନ୍ଧ୍ରପ୍ରଦେଶ ପୋଲିସ ପାକିସ୍ତାନୀ ଗୁଇନ୍ଦା ରାକେଟ୍ର ପର୍ଦ୍ଦାଫାସ କରିଛି। ସଫଳ ହୋଇଛି ଅପରେସନ ଡଲଫିନ୍ସ ନୋଜ। ହନି ଟ୍ରାପ୍ରେ ଫସିଲେ ସାତ ନାବିକ। ଏହି ଘଟଣାରେ ପୋଲିସ ଭାରତୀୟ ନୌସେନାର ସାତ ଯବାନଙ୍କୁ ଗିରଫ କରିଛି। ଏହି ଯବାନମାନେ ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିଲେ। ଅନ୍ଲାଇନ୍ରେ କିଛି ଯୁବତୀ ଏମାନଙ୍କୁ ପ୍ରଲୋଭିତ କରି ନୌସେନାର ଜାହାଜ ବିଷୟରେ ଗୋପନ ତଥ୍ୟ ସଂଗ୍ରହ କରୁଥିଲେ। 2018 ମଧ୍ୟଭାଗରୁ ବିଶାଖାପଟ୍ଟନମ, ମୁମ୍ବାଇ ଓ କରୱାର ବେସ୍ରେ ନିଯୁକ୍ତ ଏହି ସାତ ଜଣ ନାବିକ ଜଣେ ଆଇଏସ୍ଆଇ ହ୍ୟାଣ୍ଡଲର୍ଙ୍କୁ ଭାରତୀୟ ଜାହାଜ ଓ ବୁଡ଼ା ଜାହାଜର ଅବସ୍ଥିତି ବିଷୟରେ ସ୍ପର୍ଶକାତର ତଥ୍ୟ ଯୋଗାଇଥିଲେ। ତିନି ଚାରି ଜଣ ଯୁବତୀ ଏମାନଙ୍କ ସହ ଅନ୍ଲାଇନ୍ରୁ ସମ୍ପର୍କ ରଖି ଜଣେ ହ୍ୟାଣ୍ଡଲର ଓ ଜଣେ ବ୍ୟବସାୟୀଙ୍କ ସହ ପରିଚୟ କରାଇଥିଲେ। ରାଜ୍ୟ ଗୁଇନ୍ଦା ଶାଖା, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ନୌସେନାର ଗୁଇନ୍ଦା ବିଭାଗ ସହ ମିଶି ଏକ ରାକେଟ୍କୁ ଧରିବା ଲାଗି ଅପରେସନ ଡଲଫିନ୍ସ ନୋଜ୍ ଆରମ୍ଭ ହୋଇଥିଲା। ଏହି ଅପରେସନ ସମୟରେ ପାକିସ୍ତାନୀ ଗୁଇନ୍ଦା ରାକେଟ୍ର ପର୍ଦ୍ଦାଫାସ ହୋଇଛି। ପ୍ରାଥମିକ ତଦନ୍ତ ପରେ ଭାରତୀୟ ନୌସେନାର ସାତ ଯବାନ ଏବଂ ଜଣେ ହାଓଲା ଅପରେଟରକୁ ଦେଶର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଏହାସହ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କେତେଜଣ ସନ୍ଦିଗ୍ଧକୁ ପଚରାଉଚରା କରାଯାଉଛି। ମାମଲାର ତଦନ୍ତ ଚାଲିଥିବାରୁ ପୋଲିସ ପକ୍ଷରୁ ଅଧିକ ସୂଚନା ଦିଆଯାଇନାହିଁ। ଏହି ମାମଲାରେ ଆଉ କିଛି ନୌସେନା ଅଧିକାରୀ ଓ କର୍ମଚାରୀ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।